ବେ ଶୁକୁରାମ ହୋଇବେ ବାନାନା ଦୁର୍ବଳିଆ କୁକୁର ଭଳିଆ କଣ ଠେଲି ହେଇକି ଚାଲୁଛ ବେ? ଧାନ ବସ୍ତା ଗୁଡାକ ମୁଣ୍ଡେଇ ଶୀଘ୍ର ଶୀଘ୍ର ପେଲିକି ଚାଲୁଲ, ଦେଖୁଛ ନା କେମିତି ମେଘ ଉଠି ଆସିଲାଣି ବେ? ଯଦି ଦିଠବା ବର୍ଷା ହବ ନା, ଧାନ ଗୁଡାକ ହାର୍ଡ ହେଇ ଗୋଦା ଗୁଡାକ ବା ବସ୍ତା ଫଟେଇକି ମୁନେଇ ଯିବ। ସେଇଠି ଅନାନୀ ମଉସା, ଏ ଧାନ ଗଜା ଗୁଡା ମୁନେଇ ଉଠୁ କି ଅଗ ମୋଡି ହେଇଯାଉ, ଆମେ କଣ କରିବୁ ବା? କିସ କହୁଥିଲ ମଉସା, ତୁ ନିଜେ ଦେଖୁଛି ନା, ଆମେ ପୁରା ଦାନ୍ତ ନ ଘଷି ସକାଳୁ ସକାଳୁ 9 ଗାଡ଼ି ଲୋଡ଼ କରି ସାରିଲୁଣି। ତୁ ଗଲୁ ଗଲୁ ବାଙ୍କା ଦୋକାନରୁ ଟିକେ ହିଟ୍ ବରା ଆଳୁ କଷା ନେଇକରି ଆସିଲୁ। ମାଲୋ, ସିଏ ତ ଫିଟ୍ ହେଇ ବୁଲେଟ୍ ଚଢୁଛି, ସିଏ ଆମକୁ କଣ ହିଟ୍ କରିବ ବା? ଖାଲି କାମ ମତଲବି, ଆମର ପେଟ କଥା କଣ ସିଏ ବୁଝିବ? ଇଏ କଥାରେ କୁହନ୍ତିନି, ଦୁଧ ଗୁଡ଼ ନେଇ ନିମ ମୂଳେ ଥୋଇ ନିମ କି ମଧୁର ହୋଇବ, ଇଏ ଯେତେ ପ୍ରକାର ବୁଝେଇ କହିଲେ ଇଏ ପର କି ଆପଣା ହୋଇବ। ମଲି ଢପ ବା, କେତେ ଖାଇଲେ ହୁଅନ୍ତା ବେ? ସବୁ ଦୋଷ ତ ମୋର, ସବୁ ଦୋଷ ତ ମୋର, ମୋତେ ତ ଆଉ ଲେବର ମିଳୁନାହାନ୍ତି, ମୁଁ ସଦା ଚୁତିଆଟା ତୁମକୁ ଆଣିକି କାମ କରୁଛି। ହଉ ଆସ ବୁଲେଟ୍ରେ ବସ। ଓହୋ ଡ୍ରାଇଭର ଭାଇ, କୁଥାଏ ଗେଲୁ, ଏ ତାଡ଼ା ତାଡ଼ି କାମ କର, ସେଖାନେ ପୁରା ଧାନ ଲୁଟ କରତେ ହବେ। ଧାନ ଗୁଡାକ କଣ ଗାଡ଼ିରୁ ଖସି ପଡ଼ିଲା? କହିବେ ଚାଣ୍ଡାଳ, କି ଗାଡି ଚଲଉଛୁ ବେ? ଗାଡିଟାକୁ ଖାଲରେ ପକେଇଦେଲି ନା ସବୁ ଗଲା। କହିବେ ବଦମାସ, ତୋର ଏତେ ଜ୍ଞାନ ନେବେ, ରହିଥା ଦଉଛି ତୋ ଜ୍ଞାନ ଚଳେଇ। ଝାଳ ସବୁ ଦିହ ସାରା ଲହଡ଼ି ମାରିଲେଣି, ଏ ଭସୁଆ ବାଡ଼ିଆ ଧଡ଼ିଆ କଣ୍ଡୁରୁର ଦେଖା ମିଳିବ ନା? ଧାନ ମୁଠାକୁ ବିକି ଛେଳିଟାକୁ ଟିକେ ଡାକତର ଖାନା ନେଇଥାନ୍ତି। ଆରେ ଦିଦି, ଫେରିଲାନି କିଲୋ, ତୋର ସାଇକେଲରେ ବସ୍ତା ନଦୀ ଠେଲି ପେଲିକି ଆସିଲୁ। ମତେ ତ ଖାଲି ଥିଲା କି ନାଗିଛି ବେ ବାରିକ, ମୁଁ ତାଙ୍କ ସାଥିରେ ଲଢ଼େଇ କରି କରି ଧାନ ସବୁ ମାଟିରେ ମିଶିଗଲା, ସେଇ ମାଟି ଧାନକୁ ରୁଣ୍ଡେଇ ସାଉଣ୍ଡି ତୋ ପାଖକୁ ଆଣିଛି। ତୁ ଏ ଧାନ ନେ, ମତେ ଯାହା ଦବା କଥା ଦେ, ମୁଁ ଛେଳିଟାକୁ ଟିକେ ଡାକତର ଖାନା ନେଇଯିବି ରେ। ଆରେ ଦିଦି, ତୁ ତାହେଲେ ମାଟି ଧାନ ମୂଷା ନଣ୍ଡି ସବୁ ଧରିକି ଚାଲିଛୁ? ଆରେ ମୁଁ ଫ୍ରେସ୍ ଧାନ କିଣିପାରୁନି, ଲୋକମାନଙ୍କୁ ଆଜିକାଲି କହିକି ଠକେଇ ଚାଲିଛି, ତୁ ମୂଷା ନଣ୍ଡି ଆଣିଛୁ ପଇସା ନବୁ ବୋଲି। ଯା, ସେ ଧାନ ବସ୍ତା ପକେଇ ଦେଇକି ଯା, ଏଇନେ 50 ଯା, କ'ଣ କରିବୁ କର। ବେ ଧଡ଼ିଆ, ମୋ 2 ଧାନକୁ 50 ନେବେ? ଚାଲି ଚାଲି ତ ପାଦରୁ ଚପଲ ଛିଡ଼ି ଯାଉଥିଲା, ତୁ ଆଜି ଚାଷୀଙ୍କ ପଇସାରେ ନାଲା ପଡିଗଲୁଣି, ପୁଣି ଫଟ ଫଟିଆ ଚଲଉଛୁ, ତତେ ଧରମ ସହିବ ନା ବେ? ଏଇ 50 ତୁ ଏତେ କେ ହଉ ନା, ଯା ଯା।
ହ୍ୟାଲୋ ହ୍ୟାଲୋ ଆରେ ରେ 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 ଇଏ ଚକଲତା ଇଏ ଧଡ଼ିଆ ନେବେ ହଁ ହଁ ଇଏ ଶୁଣୁ ବେ ଧଡ଼ିଆ ଶୁଣୁ ଇଏ ଆଜିକାଲି ଆଜିକାଲି କହି ମତେ କେତେ ଆଉ ବହଲେଇବୁ ହଁ ଇଏ କେତେ ଧାନ ଇଏ 30 କିଲୋ ଧାନ ଅଛି ବେ ଇଏ ସେଥିରୁ ତ ମୂଷା ତାଙ୍କ ଘରକୁ ଅଧେ ବହି ନେଲେଣି ଆଉ ଯାହା ଅଛି ସେତକ ନେଇ ନନେ 500 ଖଣ୍ଡ ଟଙ୍କା ଦେବେ ଇଏ କଣ ଇଏ କଣ କହୁଛୁ କାଲି ବାରିକ ଇଏ ତମ୍ପେଇ ନଳୀ ଭଳିଆ କେତେ ଆଉ କାଲି କାଲି ହବୁ ବେ ଇଏ ମୋ ଧନଟା ଇଏ ମୋ ସୁନାଟା ଯା ହଉଛି ହଉ ଇଏ ଧାନ ମୁଠାକ ନେଇକି ମତେ 500 ଖଣ୍ଡ ଟଙ୍କା ଦେବେ ହ୍ୟାଲୋ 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 ଆଉ ସିଏ ଶୁଣିବନି ମୁଁ ଯାଏ ରେ ବାବା ଅନ୍ୟ ବେପାରୀ କାହାକୁ ଦେଖେ କଣ ଆଉ କରିମି କେତେ ହଇରାଣ ହର୍କ ଦେବି ଧଡ଼ିଆ ମଉସା ଧାନ ଉଠେଇବ ଉଠେଇବ କହି 15 ଦିନ ବିତେଇ ଦେଲା ମଉସା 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 ରହ ମଉସା ରହ ମୋ ଧାନ କଣ୍ଟା ଖାଉ କେବେ ଉଠେଇବୁ ଲୋ କେତେ ରାତି ଆଉ ଅନିଦ୍ରା ହେବି ମଶା ଡାଁସ କାମୁଡ଼ିକି ମୋ ରକ୍ତ ଶୁକେଇ ଦେଲାଣି ଖରା କାକର ଖାଇକି ଧାନ ସବୁ ଗଜା ହେବାକୁ ବସିଲାଣି ତୁ ଧାନ ଗଜା ହେଲେ ମୁଁ କଣ କରିବି ତୁ ତ ଅଧିକା ପଇସା ପାଇବୁ ବୋଲି କାର୍ଡରେ ଧାନ ଉଠେଇବୁ ହେଲେ ଯାହା ଜଣା ପଡ଼ିଲାଣି ତୋ ଧାନ ଆଉ କାର୍ଡରେ ଉଠି ପାରିବନି ତୁ ଗୋଟେ କାମ କର ଧାନ କୁଇଣ୍ଟାଲକୁ 1150 ଟଙ୍କାରେ ମୋତେ ଦେଇଯା ହଁ ଶୁଣ କହିଦଉଛି କୁଇଣ୍ଟାଲ ପିଛା ମୁଁ 12 କେଜି ନେଖା କାଟିବି ଦେଲେ ଦେ ନହେଲେ ତ ଘରକୁ ନେଇକି ଯା ମୁଁ ଚାହେଁ ମେଘ ଉଠେଇ ଆସିଲାଣି ମୋ ଧାନ ମୋତେ ପୁଣି ଆଇତି କରିବାକୁ ପଡ଼ିବ ମଉସା ତୁ ଭଲ କହିଥିଲୁ ମୋ ଧାନ ଉଠେଇ ନବୁ ବୋଲି 15 ଦିନ ହେଲା ଜଗିଛି ହେଲେ ଆଜି ମନା କରି କହୁଛୁ କ'ଣ ନା 1150ରେ ଦେଇଦେବି ମୋ ଧାନକୁ କ'ଣ ମାଟି ଗୋଡ଼ି ଭାବିଲୁ କି ମୋ ସାଙ୍ଗରେ ବକର ବକର ହେଇ ମୋର କିଛି ଲାଭ ନାହିଁ ତୁ ଏଠି ବସିକି ଭାବୁଥା ମୁଁ ଚାହେଁ ମଉସା ମଉସା ଶୁଣିଯା ମଉସା ମୋ କଥା ଟିକେ ଶୁଣିଯା ଶୁଣିଯା ମଉସା ଶୁଣିଯା କ'ଣ ହେଲା ବେପେଟା ତୁ ମଉସାଙ୍କ ପାଖରେ ଏମିତି କାନ୍ଦୁଛୁ କାହିଁକି ଶୁଣିବେ ଶୁକୁଟା ମଉସା ମୋ ଧାନ ଉଠେଇ ନବ ବୋଲି କହିବାରୁ ମୁଁ ଥଣ୍ଡା କାକର ଖାଇକି 15 ଦିନ ହେଲା ଜଗିଛି ହେଲେ ଆଜି ମଉସା କହୁଛି ଧାନ ଉଠି ପାରିବନି ତୁ 1150ରେ ଧାନ ଦେଇଯା ପୁଣି କହୁଛି କୁଇଣ୍ଟାଲକୁ 12 କେଜି ଧାନ କାଟିଦେବ ମୁଁ କ'ଣ କରିବି କ'ଣ ହେଲା ମଉସା ତୁମେ ଯେଉଁ ଚାଷୀମାନଙ୍କ ଝାଳ ବୁହା ସମ୍ପତ୍ତିରେ ବୁଲେଟ୍ ଚଢ଼ି ବୁଲୁଛ ରାଜା ସୁଖ କରୁଛ ସେମାନଙ୍କ ମୁହଁକୁ ଥରେ ଦେଖ ତାଙ୍କ ମୁହଁରେ କ'ଣ ଛେନା ଛିଡ଼ିଛି ନା ତାଙ୍କ ଝାଳରୁ ମଲ୍ଲିଫୁଲ ବାସନା ବାହାରୁଛି ଭାଇ ଯୋଉ ସିଷ୍ଟମରେ ଧାନ ଉଠିବା କଥା ସେଇ ସିଷ୍ଟମରେ ଧାନ ଉଠିବ ନା ଆଉ ତୁମେ ପାଲ ତଳେ ଶୀତ କାକର ଖାଇ ଆଣ୍ଠେଇ ପେଟେଇ ଶୋଇଲେ ମୁଁ କ'ଣ କରିବି ତୁ କହ ଶୁକୁଟା ମୁଁ ଏଇ ଧାନ ବାବଦକୁ ଯେତିକି ଋଣ କରିଛି ଏତିକି ପଇସାରେ ତ ମୁଁ ଋଣ ସୁଝି ପାରିବିନି ମୋର ତେଲ ଲୁଣ ସଂସାର ଚଲେଇ ପାରିବିନି ମୁଁ ଆଉ ବଞ୍ଚିବି କାହିଁକି ମୁଁ ଯାଉଛି ମୁଁ ଆତ୍ମହତ୍ୟା କରିବି ମୁଁ ଆତ୍ମହତ୍ୟା କରିବି ଶୁକୁଟା ମୁଁ ଆତ୍ମହତ୍ୟା କରିବି ସୁପର ବେଟା କୁଆଡ଼େ ଯାଉଛୁ କହିଲା କ'ଣ ନା ଆତ୍ମହତ୍ୟା କରିବି ବେଶ ସମସ୍ୟା ଯୋଉଠି ସମାଧାନ ବି ସେଇଠି ବୁଝିଲ ନା ମଉସା ତୁମ ପରି କେତେଜଣ ଧାନ ମାଫିଆଙ୍କ ପାଇଁ ଚାଷୀକୁଳ ଆଜି ଉଜୁଡ଼ିବାକୁ ବସିଲାଣି ଆରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସେମାନେ କରିଥିବା ପରିଶ୍ରମର ମୂଲ୍ୟ ବି ସେମାନେ ପାଇପାରୁନାହାନ୍ତି ଫଳରେ ଚାଷୀ ତାର ଋଣ ପରିଶୋଧ ନ କରିପାରିବାରୁ ଆତ୍ମହତ୍ୟା କରୁଛନ୍ତି ଏଣୁ ଜନସାଧାରଣଙ୍କୁ ମୋର ଏତିକି ଅନୁରୋଧ ଚାଷୀ କୂଳକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ବଦ୍ଧ ପରିକର ହେବା ଉଚିତ ତେବେ ଯାଇ ଆମେ ସମସ୍ତେ କହିପାରିବା ଜୟ ଯବାନ ଜୟ କିସାନ ସାଙ୍ଗମାନେ ଆଗକୁ ଏଇଭଳିଆ ନୂଆ ନୂଆ ମଜାଦାର ଭିଡିଓ ଆସିବ ସେଥିପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ କରିବେ